ନମସ୍କାର, ମୁଁ ବିଶ୍ୱଜିତ ସାହୁ ଆପଣଙ୍କୁ ସ୍ୱାଗତ କରୁଛି କଫି ୱିଥ୍ ବିଶ୍ୱଜିତର ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଏପିସୋଡ଼ରେ। ଯେମିତି ଆମେ ଆପଣଙ୍କୁ କଥା ଦେଇଥିଲେ ଯେ ନୂଆ ନୂଆ କଳାକାରମାନଙ୍କୁ ଯିଏ ତାଙ୍କ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ସେମିତି କଳାକାରମାନଙ୍କୁ ଆଣିକି ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇବୁ। ଆଜି ଏମିତି ଜଣେ କଳାକାରକୁ ପାଇଛେ ଯିଏକି ବହୁତ କମ୍ ସମୟ ଭିତରେ ବଡ଼ ଜାଗାରେ ସେ ତାଙ୍କର କଳା ପ୍ରଦର୍ଶନ କରିସାରିଲେଣି। ସମସ୍ତେ ଜାଣିଥିବେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁ ଧନୁଯାତ୍ରା କି କୁହାଯାଏ ସେଠି କେହି ଦର୍ଶକ ନଥାନ୍ତି, ସମସ୍ତେ କଳାକାର। ଆଉ ସେ ବିଶ୍ୱ ପ୍ରସିଦ୍ଧ ମଞ୍ଚ, ବିଶ୍ୱ ପ୍ରସିଦ୍ଧ ସେ କଳାକାରକୁ ଆମେ ପାଇଛେ ଯିଏ କଂସ ମହାରାଜଙ୍କ ସେନାପତି ଭାବରେ ବହୁତ ସୁନ୍ଦର ଅଭିନୟ କରି ବହୁତ ଭୁରି ଭୁରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଆଉ ସେ ଭାଇ ଆଜି ଆମ ପାଖରେ ଅଛନ୍ତି, ଆଉ ତାଙ୍କ ମନ କଥା ଜାଣିବା, ତାଙ୍କ ଖୋଲା କଥା ଜାଣିବା, ତାଙ୍କ ବାବଦରେ ଜାଣିବା, ସେ କେମିତି ଏଇ ଲାଇନ୍କୁ ଆସିଲେ, କେମିତି ଏତେ ବଡ଼ ମୌକା ତାଙ୍କୁ ମିଳିଲା, ଆସନ୍ତୁ ତାଙ୍କ ସହ ପରିଚୟ ହେବା। ସେ ହେଉଛନ୍ତି ସଂଗ୍ରାମ ଭାଇ। ନମସ୍କାର, ୱେଲକମ୍ ସଂଗ୍ରାମ ଭାଇ ଆମ କାର୍ଯ୍ୟକ୍ରମକୁ। ଆଉ କେନ୍ତା ଅଛ? ଭଲ ଦାଦା, ବହୁତ ବଢ଼ିଆ। ଆପଣମାନଙ୍କର ଆଶୀର୍ବାଦ, ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ଆସିଅଛେ। ଏନ୍ତା ତ ଲୋକ ଦେଖିଲେ ବିନା ମେକଅପ୍ରେ କିଏ ଜାଣିନପାରୁନ୍, ସେ ହେଉଛନ୍ ଆମର ସେନାପତି ମହାରାଜ ବୋଲିକିନା। ମୁଇଁ ଚାହିଁମି ଆମର କାର୍ଯ୍ୟକ୍ରମର ଅନୁକୂଳ ଗୋଟେ ଦମଦାର ଡାଇଲଗ୍ରେ ହେବାର ଦରକାର। ତ୍ରିପୁରାରୀ ବୈଷ୍ଣବଣ ଦଶକନ୍ଧ ବିଂଶୟୁଦ୍ଧ ବ୍ରହ୍ମବଂଶେ ପଳସ୍ତିଙ୍କ ନାତି ତ୍ରିଶତ ପଚାଶ ଶଯ୍ୟା ସଙ୍ଗିନୀଙ୍କ ମଧ୍ୟେ ମୟସି ସୁଶ୍ରୀ ମୟଦତ୍ତ ଜେମା ବାସ୍ତରୀ ପୁତ୍ର ମୋର ତେର ଶତ ନାତି ପୁଣି ଅଣନାତି କୋଡ଼ିଏ ପଧାତି ମୋ ତାଣ୍ଡବରେ ବିତୃଷ୍ଟ ହୋଇ ସ୍ୱୟଂ ପ୍ରଳୟ କର୍ତ୍ତା ମହେଶ୍ୱର ମହାକାଳୀ ସଙ୍ଗେ ମନାମ ଦେଇଥିଲେ ରାବଣ। ଦାଦା ବହୁତ ବଢ଼ିଆ ଡାଇଲଗ୍ ଶୁଣିଲା ପରେ ବୋଧେ ଦର୍ଶକମାନେ ଆପଣଙ୍କୁ ବି ଲାଗୁଥିବା ଯେ ମନ ଭିତରେ ମୋର ତ ଗୋଟେ କେନ୍ତା ଲାଗୁଛେ, ମୋର ବି ଭିତରେ ଟାଇପ୍ର ଲାଗୁଛେ, ଗୋଟେ ଏକ୍ସାଇଟେଡ଼। ବହୁତ ସୁନ୍ଦର ଥିଲା, ଏଇଟା ରାବଣର ଡାଇଲଗ୍ ଥିଲା ବୋଧେ। ଦାଦା ରାବଣର ଏଇଟା ଡାଇଲଗ୍ ଥିଲା, ଆଉ ରାବଣଙ୍କର ଦରବାରର ଏଇଟା ଡାଇଲଗ୍ ଥିଲା। ରାବଣଙ୍କର ଦର୍ପ ଯେଉଁଟା ଗର୍ବ ଯାହା, ସେ ଡାଇଲଗ୍ରୁ ପଦେ କହିଲି ମାତ୍ର ବହୁତ କିଛି ଦାଦା, ଏଇଟା ବେଶ ବେଶ ବହୁତ କମ୍ ହବା। ଆଉ ଯେହେତୁ ଗ୍ରାମ୍ୟ ରାମଲୀଳାର ଫାର୍ଷ୍ଟ ଏଣ୍ଟ୍ରିଟା ମୋର ଦାଦା ରାବଣ ଭୂମିକାରେ ମୁଇଁ ଏଣ୍ଟ୍ରି କରିଥିଲି, ଆଉ କମିଟି ମୋତେ ଗୋଟେ ରାବଣ ଭୂମିକା ଦେଇଥିଲା। ଆଚ୍ଛା, ଆଉ ସେନୁ ହିଁ ମୋର ଆରମ୍ଭ ହୋଇଥିଲା ଏଇ କଳାକାର ଲାଇନ୍ଟା, ସେଥିଲାଗି ବୋଲିକି ସେ ଦରବାରର ସେ ରାବଣଙ୍କର ହିଁ ଡାଇଲଗ୍ ଗୋଟେ ମୁଇଁ। ବିଲକୁଲ ବିଲକୁଲ ବିଲକୁଲ, ବହୁତ ବଢ଼ିଆ। ସଂଗ୍ରାମ ଭାଇ ଆଜି ଆମର ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଦିଲ ଖୋଲିକରି କଥା ହେମା ଆମେ, କେନ୍ତା କରି ଇ ଷ୍ଟେଜ୍ ମିଳିଲା, କେନ୍ତା କରି ଇ ଲାଇନ୍କେ ଆସିଲେ, ତାଙ୍କର ବାବଦରେ କଥା ହେମା ଟିକେ ପରେ। ସଂଗ୍ରାମ ଭାଇ, ଗୋଟେ ଛୋଟ ଗାଁରୁ, ଛୋଟ ନାଟକରୁ ଏଡ଼େ ବଡ଼ ଜାଗାକୁ ତୁମେ ପହଞ୍ଚି ପାରିଲ, ସେଥିଲାଗି ଆମର ପଶ୍ଚିମ ଓଡ଼ିଶା ତରଫରୁ, ପୁରା ଓଡ଼ିଶା ତରଫରୁ ବହୁତ ବହୁତ ବଧାଇ ତୁମକୁ ଦାଦା। ବାକି ଷ୍ଟାର୍ଟ କେନ୍ତା ହେଇଥିଲା ଏଇଟା, ମାନେ ଅଚାନକ ତ ଜଣେ ସେନାପତି ନାଇଁ ବାହାରିଯାଏ କି ରାବଣ ନାଇଁ ବାହାରିଯାଏ, ଏଇଟା ଷ୍ଟାର୍ଟ ତ କେନ ଗୋଟେ ହେଇଥିବା, କେବୁ ଷ୍ଟାର୍ଟ ହେଇଛି ଏ କାମ? ଯେତେବେଳେ ଦାଦା ମୁଁ ବହୁତ ଶାନ୍ତ ଥିଲି, ମୋର କାକା ରାମଲୀଳା ଆମର ଗାଁ ରାମଲୀଳା ଅନୁଷ୍ଠାନରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିଲେ, ଆରୁ ତାପରେ ମୁଇଁ ଯାଏ ଆଉ ଛୁଟିଆ ଛୁଟିଆ ମାଗଡ଼ ଫାଗଡ଼ ମୁଁ ବାହାରେ, ଆଉ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ମୋର କାକା ମୋତେ ଧରିକି ଯାଆନ୍, ଯିଏ ଦ୍ୱିତୀୟ ଯିଏ ଥିଲେ ଆମ ରାଜା ଯିଏ ଥିଲେ, ତାଙ୍କର ଗୋଟେ ଛୁଟିଆ ଅସୁବିଧା ହେଲା ଦା, ଆଉ ସେ ଟାଇମ୍ ତାଙ୍କର ଗୋଟେ ହିଁ ଡାଇଲଗ୍ ଥିଲା ଖାଲି, ମୋତେ କହିଲେ କି ତୁ ବାହାରି ଦେ। ତାପରେ ଦାଦା ମୁଇଁ ବାହାରିଲି, ବାହାରିଲା ପରେ ଦାଦା ମୋତେ ଯାହା କହିଛନ୍ ଆମ ବୟୋଜ୍ୟେଷ୍ଠ କଳାକାରମାନେ ଆମର ଗାଁର, ଯେନ୍ମାନେ ମୋତେ ସିଲେକ୍ସନ୍ କଲେ, ସେମାନେ କହିଛନ୍ କି ମୋର ହସାଟା କାଣା ଦାଦା ପୁରା ବହୁତ ଭଲ ହେଇଥିଲା। ତାପରେ ମୋତେ କହିଲେ କି ନାଇଁ ଏମିତି ଏମିତି କଥା, ଆଉ ତୁଇ ଗୋଟେ କାମ କର, ଆଉ ତୋର ଏଜ୍ର ପିଲାମାନେ ବା ତୋର ଜୁନିୟର ସିନିୟର ମାନେ ତୋର ୟଙ୍ଗ ଏଜ୍ର ପିଲାମାନେ ତମେ ଗୋଟେ କର, ସୀତା ଚୋରି ଫାଷ୍ଟ କର ବୋଲିକିରି।
ତ ସୀତାଚୁରି ମୋତେ ରାବଣ ଦେଇଥିଲେ। ଆଉ ଦାଦା ସତ କଥା କହିବାକୁ ଗଲେ ଆଜି ବି ମୋର ମନେ ପଡ଼ୁଛି, ସୀତାଚୁରିର ଯେତେବେଳେ ମୋତେ ଦେଇଦେଲେ ସ୍କ୍ରିପ୍ଟ, ମୁଁ ନେଲି ଦାଦା, ଆଉ ନେଇକିରି ଦୁଇ ଦିନ ତକ ରଖିଲି, ଡରିକି ଦାଦା ସେ ସ୍କ୍ରିପ୍ଟ ଫେରେଇ ବି ଦେଇଥିଲେ। ତାପରେ ଆମର ଗାଁର ବୟୋଜ୍ୟେଷ୍ଠ କଳାକାର ଯିଏକି ଆମର ବେଟିଖିଆ ମହାଲିକ, ନୀଳାଦ୍ରି ମହାକୁଳ, ଦୁର୍ଯ୍ୟୋଧନ ମହାଲିକ, ଦୁର୍ଯ୍ୟୋଧନ ନାୟକ, ଏମାନେ ମୋତେ ବହୁତ ଏନକରେଜ୍ କରାଇଲେ ଦାଦା କି ତୁଇ ହିଁ ପାର୍ବ, ତୁଇ ଯେନ୍ତା ପାର୍ବୁ କେହି ନା ପାରନ୍, ବଢ଼ିଆ ପାର୍ବୁ ବୋଲେ। ତାପରେ ଦାଦା ମୋର ଆରମ୍ଭ ହେଲା କଳାକାରର ପ୍ରକୃତିରେ, ସେଦିନଠାନୁ ମୋର ଆରମ୍ଭ ହେଲା, ମୁଁ ଫାଷ୍ଟ ସୀତାଚୁରିରେ ରାବଣ ଅଭିନୟ କଲି। ଆଚ୍ଛା, ରାମାୟଣରେ ତ ଆମର ବହୁତ ଚରିତ୍ର ମାନେ ଅଛନ୍, ଇ ବହୁତ ଚରିତ୍ର ଭିତରେ ନେଗେଟିଭ୍ ବି ଅଛନ୍, ପୋଜିଟିଭ୍ ବି ଅଛନ୍, ବାକି ତୁମେ ଖାଲି ନେଗେଟିଭ୍ ବି କରିଛ କି ପୋଜିଟିଭ୍ ବି କିଛି କରିଛ, କି ନେଗେଟିଭ୍ ଆଉ କାଁ କାଣା କରିଛ, କି ଖାଲି ରାବଣ ଭୂମିକା କରିଛ? ନାଇଁ ଦାଦା, ସେ ସୁଯୋଗ ମୋତେ ମିଳିଛେ, ମୁଁ ଟିକେ ଖାଲି କହିବା ଲାଗି ଚାହିଁବି ଯେ ସୀତାଚୁରିରେ ରାବଣ ବାହାରି ସାରିଲା ପରେ, ତାପରେ ଆମର ଗାଁରେ ମହିରାବଣ ବୋଧରେ ମୋତେ ମହିରାବଣ ରୋଲ୍ ଦିଆଗଲା, ଇନ୍ଦ୍ରଜିତ ବୋଧରେ ଇନ୍ଦ୍ରଜିତ ରୋଲ୍ ବି ଦିଆଯାଇଛେ, ଆଉ ରାବଣ ବୋଧରେ ବି ରାବଣ ଅଭିନୟ କରୁଛେ। କିନ୍ତୁ ଦୁଇ ବର୍ଷ ପୂର୍ବରୁ ଯିଏ ଦଶରଥ ବାହାରୁଥିଲେ, ତାଙ୍କର ଗୋଟେ ସ୍ୱାସ୍ଥ୍ୟଗତ ଅସୁବିଧା ଲାଗି ମୋତେ ହଠାତ୍ ଡାଇରେକ୍ଟର କହିଲେ କି ତୁଇ କର ଦଶରଥ ରୋଲ୍ କର ବୋଲିକିରି, ଆଉ ଯିଏ ଦଶରଥ ବାହାରୁଥିଲେ ସେ କହିଲେ କି ସଂଗ୍ରାମ ହିଁ କରୁ ବୋଲିକିରି, ଯେନ୍ତା ଖୁସିର କଥା ଦାଦା, ସେ ମୋର ଗୋଟେ ଡାଇରେକ୍ଟର ଯିଏ ଯାହାର ଦଶରଥ ରୋଲ୍ଟା ମୁଇଁ କରୁଛେ ଦାଦା, ଆଉ ଦୁଇ ବର୍ଷ ହେଲା ମୁଇଁ କରୁଛେ, ଆଉ ମୋର ପଜିଟିଭ୍ ରୋଲ୍ ହିସାବରେ ତାମାନେ ଦଶରଥ ରୋଲ୍ ବି ଦାଦା ମୁଁ କରୁଛେ ତାମାନେ। ବହୁତ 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 ବଢ଼ିଆ ଦାଦା। ବାକି ହର କାମିଆବି କେ ପିଛେ କହିସନ୍ ପରିବାର ବାଲଙ୍କା ତ ଜରୁର ହାତ ହେସି, ଆଉ ବି ଆଉ କାର କାର ହାତ ଅଛେ କାମିଆବିରେ ପଛାଡ଼େ ଦାଦା। ଗୋଟେ କଥା ଖାଲି କହିବା ଲାଗି ଚାହିଁବି ଯେ ମୋର ବାପା, ମୋର ବାପା ନିଜେ ମୋର ପ୍ରଥମ ଡାଇରେକ୍ଟର ବା ମୋର ପ୍ରଥମ ଗୁରୁ ଦାଦା, ଆମର ଗାଁ ରାମଲୀଳାରେ ସେ ଶିଖାସନ୍। ଓ, ସେ ବି ଜଣେ ତାମାନେ ସେ କଳାକାର ବି, ସେ ପୂର୍ବରୁ ସେ ଅଭିନୟ କରୁଥିଲେ, ଆଉ ସେ ନିଜେ ଆମର ଡାଇରେକ୍ଟର। ଆଚ୍ଛା ଆଚ୍ଛା। ଆଉ ତାପରେ ଡାଇରେକ୍ଟର ମାନଙ୍କର ତ ମୁଇଁ ଏଇ ଜାଗାକେ ଯେନ୍ ଆଜି ପହଞ୍ଚି ପାରିଛେ, ସମସ୍ତଙ୍କ ନାଁ ନେବାଟା ବି ମାନେ ସମ୍ଭବ ନୁହେଁ, ତଥାପି ମୁଁ କହିବି ଆମର ଗାଁ ଅନୁଷ୍ଠାନର ବେଟିକିଆ ମହାଲିକ, ଦୁର୍ଯ୍ୟୋଧନ ମହାଲିକ, ଦୁର୍ଯ୍ୟୋଧନ ନାୟକ, ନୀଳାଦ୍ରି ମହାକୁଳ, ସମସ୍ତଙ୍କର ମୁଇଁ ପ୍ରେରଣା ପାଇଛେ, ଉତ୍ସାହ ପାଇଛେ, ଏଇ ଜାଗାରେ ପହଞ୍ଚିଛେ। ତାପରେ ମୋର ଅଛନ୍ ଅଇଁଠୁ ସାହୁ ବୋଲି ଜଣେ ଗୁରୁ ଅଛନ୍ ବସନ୍ତପୁର ମହଦାର, ସେ ଗୋଟେ ମୋର ଜଣେ ଗୁରୁ, ଆଉ ଖୋଲା ମଞ୍ଚ ଦାଦା, ଖୋଲା ମଞ୍ଚର ଯେନ୍ଟାକି ମୋତେ ବେଶୀ ଉତ୍ସାହ ଦେଇଛନ୍ ଆଉ ମୋତେ ବହୁତ ଶିଖେଇଛନ୍, ସେ ହେଉଛନ୍ ଗୋପାଳ ପଣ୍ଡା ବିନକା ଅନ୍ତର୍ଡ଼ାର, ଆଉ ସୁଶୀଲ ମେହେର ପଶ୍ଚିମ ଓଡ଼ିଶାର ଜଣେ ଗୋଟେ କଳାକାର, ଆଉ ଗୋପାଳ ପଣ୍ଡା ସେ ତ ଗୋଟେ ଦକ୍ଷ କଳାକାର, ତାଙ୍କନୁ ବି ତାଙ୍କର ବହୁତ ସୁଯୋଗ ଦେଇଛନ୍ ମୋତେ ଖୋଲା ମଞ୍ଚରେ ମୁଁ ଅଭିନୟ କରିବାରେ। ଆଉ ବର୍ତ୍ତମାନ ଯିଏ ବରଗଡ଼, ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯିଏ ଡାଇରେକ୍ଟର ଯିଏ ଅଶୋକ ବେହେରା, ଆଉ ସହନିର୍ଦ୍ଦେଶକ ଯିଏ ଆମର ବାଦି ସାର୍, ତାଙ୍କନୁ ବି ମୁଁ ଅଭିନୟ ଶିଖିଛି। ଆଉ ଯେମିତିକି ମୋର ଭାଗ୍ୟ ଗୋଟେ ବହୁତ ଭଲ କି ମୁଁ ବହୁତ ଦର୍ଶକ, ବହୁତ ନିର୍ଦ୍ଦେଶକମାନଙ୍କରୁ ମୁଇଁ ଦାଦା ଶିଖିବା ଲାଗି ମୁଁ ସୁଯୋଗ ପାଇଛି। ବିଲକୁଲ ବିଲକୁଲ ବିଲକୁଲ, ସମସ୍ତଙ୍କର ଆଶୀର୍ବାଦ ବି ଅଛେ, ସମସ୍ତଙ୍କର ଭଲ ପାଇବାର ବି ଅଛେ, ସମସ୍ତଙ୍କର ମାନେ ଆକ୍ଟିଂ ଗୋଟେ ଏନ୍ତା ଜିନିଷ, କଳାକାର ଗୋଟେ ଏନ୍ତା ଜିନିଷ, ଅଭିନୟ ଗୋଟେ ଏନ୍ତା ଜିନିଷ ଯେ ଏଇଟା ଲାଷ୍ଟ ତକ ବି ଶିଖିବାର୍କେ ପଡ଼୍ସି, ଜୀବନର ଶେଷ ସମୟ ତକ ବି ଶିଖାଯାଏ, ସେକେନ୍ସରେ ଶିକ୍ଷା ଗୋଟେ ଏନ୍ତା ଜିନିଷ ସବୁବେଳେ ଜାରି ରହିସି ଶିଖିବାରଟା। ବାକି ବହୁତ ହେଇଗଲା କଥାବାର୍ତ୍ତା, ଆମେ ବହୁତ କଲେ, ଆମେ ଗୋଟେ ଦମଦାରିଆ ଡାଇଲଗ୍ଟା ଗୋଟେ ବାଜିଯାଉ, ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରିସେଣ୍ଟଲି ସରିଛେ, ତାଜା ତାଜା ଯାଇଛେ, ଆଉ ଏଡ଼କି ବଡ଼ ଗୋଟେ ତୁମକୁ ମଞ୍ଚ ମିଳିଲା, ଆଉ ସେଇ ଏତେ ବଡ଼ ଷ୍ଟେଜ୍ରେ ଯେନ୍ ଡାଇଲଗ୍ଟା କହିକିରି ଦର୍ଶକମାନଙ୍କର ତାଳି ଲୁଟିଛ, ସେ ଡାଇଲଗ୍ଟା ଆମେ ଶୁଣିବାର ଲାଗି ଚାହିଁବୁ। ବିଭିନ୍ନ ତ ଡାଇଲଗ୍ ଥିଲା ଦାଦା, ସେ ଭିତରୁ ଖାଲି ଟିକେ କହିବି ଯେ କଂସ ମହାରାଜଙ୍କ ନାରଦଙ୍କ ପରାମର୍ଶ କ୍ରମେ କଂସ ମହାରାଜ ଗୋପରେ ଯେତେବେଳେ କୃଷ୍ଣ ବଳରାମ ବଢ଼ୁଛନ୍ ବୋଲିକି, ନନ୍ଦ ଯଶୋଦା କୋଳରେ ବଢ଼ୁଛନ୍ ବୋଲିକି ଯେତେବେଳେ ଜାଣିପାରିଲେ, ସେ କହିଲେ ଯେ ତୁମ ପୁତନାକେ ତୁ ପଠା, ଆଉ ଯେନ୍ଟାକି ପୁତନା ବିଫଳ ହେଲେ, ତାପରେ ଦୁଇ ନମ୍ବର ଷଡ଼ମଲ୍ଲବୀର ବି ନିହତ ହେଲେ, ତାପରେ କାଳିଆ ନାଗ ଶରଣାପନ୍ନ ହେଇଛେ, ତାପରେ ସେତେବେଳେ କଂସ ମହାରାଜ ବିଚଳିତ ହେଇଯାଇଛନ୍। ସେ ସମୟରେ ଗୋଟେ ଡାଇଲଗ୍ କହିବି, ହେ ବୀରାଧିବୀରବର ପ୍ରବଳ ପ୍ରତାପୀ ମହାରାଜ କଂସ, ନିଶ୍ଚିନ୍ତରେ କାଟନ୍ତୁ ବିନିତ୍ର ଜାମିନୀ, ନୁହେ ମୁହେ ଅବହଳା ଦୁର୍ବଳା ପୁତନା, ନୁହେ ମୁହେ ଷଡ଼ମଲ୍ଲବୀର, ନୁହେ ମୁଇଁ କାଳିଅ ନାଗ ଯେ କରିବି ଶରଣାପନ୍ନ, ମୁଁ ଅଟେ ଆପଣଙ୍କ ପ୍ରିୟ ସେନାପତି ଚନ୍ଦ୍ରକେତୁ, ଆଦେଶ ପାଇବା ମାତ୍ରକେ ଛୁଟିଯିବି ସେଇ ଗୋପନଗ୍ରେ ନନ୍ଦପ୍ରସାଦରେ, ଜହିଛନ୍ତି କୃଷ୍ଣ ବଳରାମ, ଗୋଟି ଗୋଟି କରିଣ ନିଧନ ତାଙ୍କ ଉଷ୍ମ ଶୁଣିତେ କରିବି ମୁଁ ସ୍ନାନ। ଜୋରଦାର ଜୋରଦାର, ବହୁତ ବଢ଼ିଆ। ଆକ୍ଚୁଆଲି ଡାଇଲଗ୍ରେ ବହୁତ ଏନର୍ଜେଟିକ୍ ଫିଲ୍ ଲାଗ୍ସି, ବହୁତ ଜୋସ୍ ଥିସି ଡାଇଲଗ୍ରେ। ବାକି ଆଗେ କଥା ହେମା,
ଆଉ ଦୁଃଖ ସୁଖ ବି ହେମା, ପରିବାରର କଥା ବି ହେମା, ସବୁ କଥା ହେମା ଦାଦା। ଏଇଟା ତ କଲା ସଂଗ୍ରାମ ଭାଇ, ଆମେ କେନ୍ତା କରି ଗାଁରୁ ଆମେ ବରଗଡ଼ ଧନୁଯାତ୍ରାକେ ପହଞ୍ଚି ପାରିଲା। ତ ସପୋର୍ଟ ଗୋଟେ ବହୁତ ବଡ଼ ଜିନିଷ, ପରିବାରର ପରିବାରର ସପୋର୍ଟ ରହିବାର ଦରକାର, ନାହିଁ ତ ଜଣେ ବ୍ୟକ୍ତି କିଛି କରିନପାରେ। ହେନ୍ତା ଏଇ ଯେନ୍ ଗଲ ତୁମେ ଏଇ କାର୍ଯ୍ୟକ୍ରମ ମାନେ କଲ, ଏତିକି ବଡ଼ ଉପରକେ ଯାଇପାରିଲ, ପରିବାରର ରିଆକ୍ସନ୍ କାଣ ଦାଦା? ସତ କହିବାକେ ଗଲେ ପରିବାରର ସବୁ ସଦସ୍ୟ ସମସ୍ତେ ତାର ମାନେ ବହୁତ ସପୋର୍ଟ କରିଛନ୍ ଦାଦା, ମୋତେ ବହୁତ ସପୋର୍ଟ କରିଛନ୍। ଗାଁ ରାମଲୀଳାରେ ଆମେ ରେଲସେଲ ହେବାରନୁ ଆରମ୍ଭ କରିକିରି ରେଲସେଲୁ ମୁଁ ଏକଟାରେ ଆସେ, ବାରଟାରେ ଆସେ, ମୋତେ କେହି କେବେ ବି ମୋତେ ଅବଜେକ୍ସନ୍ ନାଇଁ କରିବ। ଉଲ୍ଟା ସେମାନେ ମୋତେ ବହୁତ ଉତ୍ସାହ କରିଛନ୍ ଯେ ଠିକ୍ କରିଛେ, ଏ କଳାକାର ଲାଇନ୍କେ ଖାଲି ନୁହେଁ ସେ ମାନେ ବାଛିଛେ ବୋଲିକି ତ କୁହା ନାଇଁ ଯେ ଦାଦା, ଯେହେତୁ ଉଣା ଅଧିକତା ସମସ୍ତେ ଜାଣିଛନ୍, ମୁଇଁ ଗୋଟେ ପେସାଦାର କଳାକାର ନୁହେଁ ସେ, ମୋର ନିଶା ଅଛେ କେମିତି କିରି ମୋର ବିଲକୁଲ ଆଗକେ। ନାଇଁ ନାଇଁ, କଳାକାରରେ ମୁଇଁ ଦେଖିଛେ, ଯେତେବେଳେ ଆମେ ବି ଛୋଟ ବେଳେ ନାଟକ ଫାଟକ କରୁଥିଲୁ, ଘରେ ଆମର ବହୁତ ରାଗ ହୁଅନ୍, ପଢ଼ାପଢ଼ି ଛାଡ଼ିକିରି ଡ୍ରାମା କରୁଛେ, ଇଏ କରୁଛେ, ସେ କରୁଛେ, ଏନ୍ତା ବହୁତ ରାଗ ହୁଅନ୍। ଆଉ ଆଜି ତୁମକୁ କାହିଁ ଲାଗି ପ୍ରୋତ୍ସାହିତ କରୁଛନ୍, ଏଥିଲାଗି ଯେ ତୁମେ ଅଲରେଡ଼ି ସେଟେଲ୍ ଜବ୍, ଆପଣ ଜାଣିଥିବେ ସଂଗ୍ରାମ ଭାଇ ଜଣେ ସରକାରୀ NSC ର ଏମ୍ପ୍ଲୋଇ ସେ, ଆଉ ସେଥିଲାଗି ବୋଧେ ହେନ୍ତା ହେଉଥିବା ଆମର ସାଙ୍ଗେ ଗୋଟେ ଅଲଗା ହେଉଥିଲା, ତ ବହୁତ ବଢ଼ିଆ। ଆଉ ଆଗକେ କାଣା ଯୋଜନା ସବୁ ଅଛି, କିଛି ଏକ୍ସଟ୍ରା କିଛି କି କାଣା ଯୋଜନା ସବୁ, କାଣା ପ୍ଲାନିଂ କାଣା ଅଛି ଆଗକେ ଦାଦା? ଯଦି ବଡ଼ମାନଙ୍କର ମୋର ପ୍ରତି ଆଶୀର୍ବାଦ ଥିବା, ମୁଁ ବହୁତ ସ୍ୱପ୍ନ ଦେଖିଛି ଦାଦା, ଯେ ସିନେ ଜଗତରେ ଧନ୍ୟବାଦ। ଆଉ ସେଟା ମୋର ଥିଲା, ସେଟା ବି ମୋର ଲକ୍ଷ୍ୟ ଅଛେ, ଗୋଟେ ବରଗଡ଼ ଯେମିତି ମୋର ଗୋଟେ ଲକ୍ଷ୍ୟ ଥିଲା ଦାଦା, ଯେ ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ମଞ୍ଚରେ ଖାଲି ଠିଆ ଟିକେ ହେଇପାରିବି ବୋଲିକିରି। ଆଉ ସେଟା ତ ମା କ୍ଷେତ୍ରପାଳୀଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ନିର୍ଦ୍ଦେଶକମାନଙ୍କର ଆଶୀର୍ବାଦ, ପରିବାରର ସମସ୍ତଙ୍କର ଉତ୍ସାହରେ ମୁଁ ସେମାନେ ପହଞ୍ଚି ପାରିଛି ଦାଦା। ଖାଲି ମୋତେ ଗୋଟେ ହେ ସୁଯୋଗ ଖାଲି ମିଳିଯିବ, ମିଳିବା ମିଳିବା ନିହାତି ମିଳିବା ତୁମକୁ। ଆଚ୍ଛା ସଂଗ୍ରାମ ଭାଇ ବହୁତ ବଢ଼ିଆ, ତୁମେ ବହୁତ ଜଲ୍ଦି ସିନେମାରେ ବି ଚାନ୍ସ ପ, ସିରିଏଲ୍ରେ ବି ଚାନ୍ସ ପ, ଘରୁ ତ ଯାଇଥିବେ ନିହାତି ଦେଖି, ପିଲା ଛୁଆ ସ୍ତ୍ରୀ ଯାଇଥିଲେ ଯାଇଥିଲେ ଦାଦା, ଛୁଆ ତୁମର ଚିହ୍ନି ପାରିଲାନି ତୁମକୁ? ଛୁଆ ଦାଦା ବହୁତ ମାନେ ହଠାତ୍ ଚିହ୍ନିଲା, ଯେମିତିକି ଆମେ ଗାଁ ରାମଲୀଳାରେ ବାହାରିଲେ ମୋତେ ସେ ଚିହ୍ନି ନାଇଁ ପାରୁଛି, କିନ୍ତୁ ଇ ଯେନ୍ ସେନାପତିର ଯେନ୍ ପେଣ୍ଟିଂ ହେଇଥିଲି ମୁଇଁ, ମୋର ଝିଅ ସାଙ୍ଗେ ସାଙ୍ଗେ ମୋତେ ଚିହ୍ନିଲା। ଆଉ ସେନ ତ ଦା ଗୋଟେ ରେଷ୍ଟ୍ରିକ୍ସନ୍ ରହିଛି କି କାହାର ସାଙ୍ଗରେ ସ୍ନାପ୍ ନେବାଟା, ସେଲ୍ଫି ନେବାଟା, ଏଇଟା ଗୋଟେ ତା ରେଷ୍ଟ୍ରିକ୍ସନ୍ ବରଗଡ଼ରେ ନିହାତି ରହିଛି। ଆଉ ତାଙ୍କ ସାଙ୍ଗରେ ମୁଁ ଭେଟିଲି, କଥା ହେବାର ବି ସୁଯୋଗ ପାଇଲି। ମହାରାଜ ଯାଇଥିଲେ ହ୍ୟାଣ୍ଡଲୁମ୍ ଏକ୍ସପୋକେ ଦାଦା, ଠିକ୍ ସେ ଗ୍ରାଉଣ୍ଡ ଭିତରେ, ସେ ଗ୍ରାଉଣ୍ଡ ଭିତରେ, ସେ କ୍ୟାମ୍ପସ୍ ଭିତରେ ଆମର ଭେଟ ହେଇଗଲା ଦାଦା। ଆଉ ଆମେ ସମସ୍ତେ ଓହ୍ଲେଇଥିଲୁ, ମହାରାଜ ବି ଯାଉଥିଲେ, ତାପରେ ମହାରାଜଙ୍କର ପଛରେ ପଛରେ ଆମେ ଆସୁଥିଲୁ। ଆଉ ସେ ଟାଇମ୍ରେ ମୁଁ କଥା ଟିକେ ହେଇପାରିଲି ମୋର ଝିଅ ସାଙ୍ଗରେ, ମୋର ପରିବାର ସାଙ୍ଗରେ ବି କଥା ଟିକେ ହେଇପାରିଲି। ଆସିଥିଲେ ତୁମର ଫଟୋ ଆମେ ଫେସବୁକ୍ରେ ଦେଖିଥିଲୁ, ଆଉ ଲାଇକ୍ ବି କରିଛୁ। ଆଚ୍ଛା ସଂଗ୍ରାମ ଭାଇ, ମାନେ ଆମେ ତ ଗାଁର ନାଟକରେ ବହୁତ ଥର ତୁମେ ରୋଲ୍ କରିଛ, ବହୁତ ଆକ୍ଟିଂ କରିଛ, ବହୁତ ବିଭିନ୍ନ ବିଭିନ୍ନ ଭୂମିକାରେ ଦାଦା। ଆଉ ଗାଁର ଯେନ୍ ନାଟକ ଆଉ ସେଡ଼େ ବଡ଼ ମଞ୍ଚ ଦାଦା, କେନ୍ତା ଲାଗୁଥିଲା? ଇନେ କେନ୍ତା ଲାଗୁଥିଲା ଲାଗ୍ସି, ଆଉ ସେନେ କେନ୍ତା ଲାଗ୍ଲା ଦାଦା? କହିବାକୁ ଗଲେ ପିଓରଲି ଡିଫରେଣ୍ଟ ଦାଦା। ଗୋଟେ ଇଥିଲାଗି ଯେ ଆମେ ଗାଁ ରାମଲୀଳାରେ ଦାଦା କାଣା ହେଉଛେ, ଆମକୁ ସ୍କ୍ରିପ୍ଟ ଦିଆହେଉଛେ ଦାଦା, ସ୍କ୍ରିପ୍ଟ ଦିଆହେଉଛେ, ଆମର ଗୀତ ହେଉଛେ, ଡାଇଲଗ୍ ହେଉଛେ ଦାଦା, ଗୀତ ହେଉଛେ, ଡାଇଲଗ୍ ହେଉଛେ। ଆଉ ପାଖ ଦର୍ଶକ ଇନେ ରହୁଛନ୍, ସେ ଜାଗାରେ ଏକ ତ ଦର୍ଶକ ଭରପୁର ଦର୍ଶକ ଦାଦା, ଦୁଇରେ ଅଭିନୟଟା ଯେହେତୁ ଗୋଟେ ଏଇଟା ଖୋଲା ମଞ୍ଚ ଦାଦା, ଖୋଲା ମଞ୍ଚ ଅଭିନୟ, ଆଉ ସେଟା ହେଉଛେ ଦାଦା ସ୍କ୍ରିପ୍ଟଲେସ୍ ନାଟକ। ସେଟା ତା ସ୍କ୍ରିପ୍ଟ ନାଇଁଥିସି ଦାଦା, ସମସ୍ତେ ପ୍ରାୟ କିଛି ବହୁତ ଜଣ ଜାଣିଛନ୍ ବି, କିଛି ଜଣ ବି ନାଇଁ ଜାଣି, ତାର ସ୍କ୍ରିପ୍ଟ କିଛି ନାହିଁ ଦାଦା। ଯାହା ସିଚୁଏସନ୍ ଅଛେ, ମାନେ କଂସ ମହାରାଜଙ୍କର କିଛି ଡାଇଲଗ୍ ଅଛେ, କହୁଛନ୍ କି ସେନାପତିକେ କହୁଛନ୍ କି ମନ୍ତ୍ରୀକେ କହୁଛନ୍ ଦାଦା, ସେଟା ଯେନ୍ଟାକି ଆମେ ଓଡ଼ିଆରେ କହୁଛୁ, ପୁରା ପାଣ୍ଡୁଲିପି ବିହୀନ ଦାଦା, ସେଥିରେ କୌଣସି ଲେଖା ନାହିଁ ଦାଦା। ସେ ଅନୁସାରେ ଆମେ ମନରୁ ସେ ଡାଇଲଗ୍ କେ ମ୍ୟାଚ୍ କଲା ଲେଖା। ହଁ, ପ୍ରଫେସନାଲି କଳାକାର ମାନେ ମୁଁ ବି ଦେଖିଛି, ଯେନ୍ମାନେ କି ଅପେରା ପୂର୍ବ ଓଡ଼ିଶାର ଅପେରା ଟିମ୍ ମାନଙ୍କର ବି, ସେମାନଙ୍କୁ ଖାଲି ଗୋଟେ ସିନ୍ଟେ ଦେଇଦେବେ, ଇ ଜିନିଷ କରବାର ଅଛି ତୁମକୁ ଏ ଜାଗାରେ, ଗୋଟେ ସିଚୁଏସନ୍ଟେ ଦେଇଦେବେ, ସେ ସିଚୁଏସନ୍ ହିସାବରେ ସେମାନେ ଚଲେଇ ଦେସନ୍, ହେନ୍ତା ଇନେ ବି ସେନ୍ତା ଚାଲିଛି। ତାହେଲେ ବହୁତ ବଢ଼ିଆ, ସେଥିର ଲାଗି ବହୁତ ଟ୍ୟାଲେଣ୍ଟ ଦରକାର, ଆକ୍ଚୁଆଲି ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦରକାର, ଯେନ୍ଥିର ଲାଗି କେନ୍ ସମୟ ଆସିଲା, କେନ୍ତା ମୁହୂର୍ତ୍ତ ଆସିଲା, ତାହାକେ ଖାପ ଖୁଆଇକିରି ଗୋଟେ ଚଲାବାରଟା ବହୁତ ବଡ଼ ଜିନିଷ, ଆଉ ସେଇଟା ଏକ୍ସପିରିଏନ୍ସ ମେକ୍ ମ୍ୟାନ୍ ପରଫେକ୍ଟ। ସଂଗ୍ରାମ ବାବୁଙ୍କର ସଂଗ୍ରାମ ଜାରି ରହିବା ଏ କ୍ଷେତ୍ରରେ ଆମେ ଆଶା କର୍ମୁ। ଆଉ ବାକି କଥା ହେଲା, ତୁମେ ତୁମକୁ ଯେତେବେଳେ ଆମେ ମଞ୍ଚରେ ଦେଖିଲୁ, ଯେତେବେଳେ ଜାଣିଲୁ ଆମେ, ସେଦିନ ମୋତେ ତ ବହୁତ ଖୁସି ଲାଗିଥିଲା, ଆଉ ବହୁତ ଲୋକଙ୍କୁ ବହୁତ ଖୁସି ଲାଗିଥିଲା। ତ କାଣା ଲୋକଙ୍କର ପ୍ରତିକ୍ରିୟା, ଆମ ଅଞ୍ଚଳ ବୌଦ୍ଧ ଅଞ୍ଚଳ ଗୋଟେ ବହୁତ ଗୋଟେ ଛୋଟ ସହର,
ବହୁତ ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ବହୁତ ଗୋଟେ ବହୁତ ଅନୁନ୍ନତ ଜିଲ୍ଲା କହିଲେ ଚଲେ। ତ ସେଇ ଜିଲ୍ଲାରୁ ଗୋଟେ ଯାଇକିନା ଅଚାନକ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସେନାପତି ଭାବରେ ତୁମେ ରୋଲ୍ ପାଇବାରଟା ବହୁତ ବଡ଼ ଆମ ଲାଗି ବହୁତ ଗର୍ବର କଥା। ତୁମକୁ କେନ୍ତା ଲାଗିଲା ଆଉ ଲୋକମାନେ କାଣା ପ୍ରତିକ୍ରିୟା ଲୋକଙ୍କର କାଣା? ଦାଦା 70 ବର୍ଷର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇ ବର୍ଷ 70 ବର୍ଷ ହେଲାନ। ବୌଦ୍ଧ ଜିଲ୍ଲାରୁ ଯାହା ସୂଚନା ଆସୁଛେ କି ଯେ ବୌଦ୍ଧ ଜିଲ୍ଲାରୁ କେହି କେବେ ବରଗଡ଼ ଧନୁଯାତ୍ରାରେ କେହି ଅଭିନୟ ନାଇଁ କରି ସେ ମାଆଙ୍କର ଆଶୀର୍ବାଦରୁ ମୁଇଁ ସେ ଜାଗାରେ ସ୍ଥାନ ପାଇଲି ଏ ବର୍ଷ। ଆଉ ମୋତେ ବହୁତ ଜଣ ଦାଦା ମାନେ ଗାଁ ରାମଲୀଳା କମିଟି ବୋଲିକି ନୁହେଁ, ବାଉଁଶୁଣୀ ବୋଲି ନୁହେଁ, ବାଉଁଶୁଣୀ ଆଖପାଖ ପଞ୍ଚାୟତମାନଙ୍କରୁ ତାର ସାଙ୍ଗରେ ବେଶୀ ମୁଇଁ କହିବି କି ଦାଦା ଯେ ଆମର ଯେନ୍ଟା ବୌଦ୍ଧ ଜିଲ୍ଲାର ମୁଖ୍ୟ ଯେନ୍ଟା ଆମ ରାମଲୀଳାର ରାମଲୀଳା ଯେନ୍ଟା ଆମର କରାଯାଉଛି ଦାଦା ରାମଲୀଳାର ପ୍ରେସିଡେଣ୍ଟ କାଣା ସେକ୍ରେଟେରୀ କାଣା ତାଙ୍କର ମେମ୍ବରମାନେ ବହୁତ ଜଣ ମୋତେ ଫୋନ୍ କରିଥିଲେ, ବହୁତ ଉତ୍ସାହିତ କରିଥିଲେ। କୃଷ୍ଣଲୀଳା ନାଟ୍ୟୋତ୍ସବ ବୋଲିକିରି ଗୋଟେ ଆମର ଅନୁଷ୍ଠାନ ଅଛେ ବୌଦ୍ଧ ବୌଦ୍ଧର ଟାଉନ୍ ଉପରେ, ତାଙ୍କର ଡାଇରେକ୍ଟର ତାଙ୍କର ଯିଏ ରହୁଛନ୍ ରାଇଟର ସମସ୍ତେ ଦାଦା ମୋତେ ସମସ୍ତେ ଫୋନ୍ କରିଥିଲେ ଆଉ ବହୁତ ମୋତେ ଏନକରେଜମେଣ୍ଟ ଆସିଥିଲା ଯେନ୍ଟାକି ବହୁତ ଖୁସି ଲାଗ୍ଲା ଦାଦା। ତାର ସାଙ୍ଗରେ ଦାଦା ଯେ ବିଭିନ୍ନ ଜାଗାରୁ ମୋତେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବହୁତ ଜିଲ୍ଲାରୁ ପ୍ରଥମ କରି ଅଭିନୟ କରିଛେ ବୋଲିକିରି ବହୁତ ଜାଗାରୁ ମୋତେ ଦାଦା ମାନେ ସମ୍ବର୍ଦ୍ଧନା ଦିଆଗଲାନ, ସମ୍ବର୍ଦ୍ଧିତ ହେଇଛେ। ଆଉ ବର୍ତ୍ତମାନ ତ ମୁଁ ଶୁଣୁଥିଲି ମୁଁ ବରଗଡ଼ ଧନୁଯାତ୍ରାରେ ଥିଲି, ମୃତ୍ୟୁଞ୍ଜୟ ମିଶ୍ର ଯିଏ ପ୍ରେସିଡେଣ୍ଟ ଥିଲେ ସେ ମୋତେ ଫୋନ୍ କରିଥିଲେ, ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟେରୀଙ୍କୁ ସେ ପଠାଇଲେ ଯେହେତୁ କହିଲେ କି ତୁଇ ତ 11 ଦିନ ସେ ଜାଗାରେ ରହିବୁ ଆଉ ପ୍ରେସିଡେଣ୍ଟ ସେକ୍ରେଟେରୀ କି ସେକ୍ରେଟେରୀଙ୍କୁ ପଠାଇ ଦେବ ବୋଲି କହିଲେ ଆଉ ତାଙ୍କୁ ସମ୍ବର୍ଦ୍ଧନା ମୋ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆଉ କ'ଣ ମୁଁ ଶୁଣୁଛେ ଯେ ଦାଦା ସବ୍ କଲେକ୍ଟର କହିଲେ ଯେ ତାଙ୍କୁ ସ୍ୱତନ୍ତ୍ର ଭାବରେ ବୌଦ୍ଧ ରାମଲୀଳାର ଉଦ୍ଯାପନୀ ଦିବସ ଦିନ ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନ କରାଯାଉ ବୋଲି। ଆଉ ତାର ସାଙ୍ଗରେ ଦାଦା ଆଉ ଖୁସିର କଥା କି ଯିଏ ଆମର ବୌଦ୍ଧ ଜିଲ୍ଲାର ସାମ୍ବାଦିକ ସଂଘର ସମ୍ପାଦକ ଯିଏ ଶଶାଙ୍କ ମିଶ୍ର ସାର୍, ସେ ଆନାଉନ୍ସମେଣ୍ଟ ସେ ଜାଗାରେ କଲେ ଯେ ସେ ତାଙ୍କୁ ଯେନ୍ ସମ୍ବର୍ଦ୍ଧନା ଦିଆଯିବା ଯାହା କିଛି ବି ତାଙ୍କର ବାବଦରେ ଖର୍ଚ୍ଚ ଆସିବା ସେଟା ସାମ୍ବାଦିକ ସଂଘ ବହନ କରବା ବୋଲି କହିଛନ୍ତି। ବିଲକୁଲ ସମସ୍ତଙ୍କୁ ଧନ୍ୟବାଦ। ଏକ୍ଚୁଆଲି ସମ୍ମାନର ପାତ୍ର ତୁମେ ଯେନ୍ କାମ କରିଛ ଯେତିକି ଦୂରକୁ ଯାଇଛ ନିହାତି ସମ୍ମାନର ପାତ୍ର, ସବୁ ଜାଗାରେ ସମ୍ମାନ ହେବାର କଥା। ତୁମର ଲାଗି କରତାଳି ବାଜିବାର ଦରକାର, ତୁମର ଲାଗି ଲୋକମାନେ ଗର୍ବ ମେହସୁସ୍ କରିବାର ଦରକାର ଯେ ଆମର ଗୋଟେ ଛୋଟ ଜାଗାରୁ ଯାଇକିନା ଆଜି ବରଗଡ଼ ଧନୁଯାତ୍ରାରେ ସେନାପତି ହେଇପାରିଛନ୍। ଆଗକେ ତୁମର ଭବିଷ୍ୟତ ଆଉ ବି ବଢ଼ିଆ ହଉ, ଯେନ୍ ତୁମର ଖ୍ୱାଇସ୍ ମାନେ ଅଛେ, ଯେନ୍ ମାନେ ତୁମେ ଚାହିଁଛ, ସିନେମା ହେଲା, ସିରିଏଲ୍ ହେଲା କି ଆଉ ବଡ଼ ବଡ଼ ମଞ୍ଚ ହେଲା, ତୁମକୁ ମିଳିଲୁ। ବହୁତ ବଢ଼ିଆ ଲାଗିଲା ତୁମର ସାଙ୍ଗେ କଥା ହେଇକିରି, ବହୁତ ଜାନି ହେଲା ତୁମର ବାବଦରେ, ଆଉ ବହୁତ କିଛି ବି ଅଜଣା ରହିଲା ଯେନ୍ଟାକି ସୁବିଧା ସୁଯୋଗ ହେଲେ ଆଗେ ବି ଆମେ ଆଲୋଚନା କର୍ମା। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଭାଇ, ଆଉ ଥରେ ତୁମକୁ କଂଗ୍ରାଚୁଲେସନ୍, ବଧାଇ। ଥ୍ୟାଙ୍କ ୟୁ ଦା ଆମର ସାଙ୍ଗେ ରହିଲ, ଆମର ପ୍ରୋଗ୍ରାମରେ ଆସିଲ, ଏଥିଲାଗି ବହୁତ ବହୁତ ଧନ୍ୟବାଦ। ନମସ୍କାର ଦା। ନମସ୍କାର ଦାଦା। ଇଏ ଥିଲେ ସଂଗ୍ରାମ ଭାଇ, ଯିଏକି ସବୁ କଥା ତ ଆପଣ ଜାଣିଲେ, ତାଙ୍କର ବାବଦରେ ମୋର କିଛି କହିବାର ନାଇଁନ, କଥା କହିବି ଆଜିର କାର୍ଯ୍ୟକ୍ରମ ବିଷୟରେ। କେନ୍ତା ଲାଗ୍ଲା, କାଣା କଲେ ଆଉ ଟିକେ ବଢ଼ିଆ ହେଇପାର୍ବା, ଦୟାକରି ଟିକେ ଆମକୁ ସଜେଷ୍ଟ କରୁନ୍। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର ଲାଗି ବିଲକୁଲ ନାଇଁ ଭୁଲିବେ, ସେୟାର ବି କରିପାରିବେ ଆପଣ। ଆଉ ଆମେ କଥା ଦେଉଛୁ ଫେର୍ ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଆଉ ଜଣେ ଏକଦମ ବଢ଼ିଆ କଳାକାରକେ ନେଇକିରି ଆପଣଙ୍କର ସାମ୍ନାକେ ଆସମୁ, ଯାହାର ଲାଗିକି ଆମେମାନେ ଆପଣମାନେ ସମସ୍ତେ ଗର୍ବିତ। ଧନ୍ୟବାଦ, ନମସ୍କାର।